ନମସ୍କାର ଫ୍ରେଣ୍ଡସ୍ ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ଵାଗତ ଫ୍ରେଣ୍ଡସ୍ ଯଦି ଆପଣ କାହା ସହ ସମ୍ପର୍କିତ ହେବାକୁ ଯାଇକିରି ବାରମ୍ବାର ବିଫଳ ହେଉଛନ୍ତି ତେବେ ଆଜିର ଏହି ଭିଡ଼ିଓରେ ପ୍ରଦତ୍ତ ଉପାୟଟିକୁ ଅନୁସରଣ କରନ୍ତୁ ଆପଣ ଗୋଟେ ଥରରେ ହିଁ ସଫଳତା ଲାଭ କରିବେ ଆପଣଙ୍କର ଯେକୌଣସି ପ୍ରକାର ସମ୍ପର୍କ ହୋଇଥାଉ ତାହା ସମ୍ପୂର୍ଣ୍ଣ ଭାବରେ ମଜବୁତ ହେଇପାରିବ ଆପଣଙ୍କର ବ୍ୟକ୍ତିଗତ ପ୍ରେମକ୍ଷେତ୍ର ହେଉ ପାରିବାରିକ ସ୍ନେହ ସମ୍ପର୍କକୁ ସଜାଡ଼ିବା ପାଇଁ ହେଉ କିମ୍ବା ଚାକିରୀ ବୃତ୍ତିଗତ କ୍ଷେତ୍ରରେ ଉପରିଷ୍ଠ ଅଫିସର ବସ୍ଙ୍କୁ ହାତ ମୁଠାକୁ ଆଣିବା ପାଇଁ ହେଉ ସକଳ ପ୍ରକାର ସମ୍ପର୍କକୁ ଇଏ ସଫଳ ରୂପାୟନ ପ୍ରଦାନ କରେ ଆପଣଙ୍କର ଏହି ଉପାୟରେ କୌଣସି ମନ୍ତ୍ରର ପ୍ରୟୋଗ ନାହିଁ ଯଦିଓ ଏହାର ତନ୍ତ୍ରୋକ୍ତ ଉପାୟଟିକୁ ଭଲ୍ ଭାବରେ ଶିଖିନେବାର ଅଛି যা দ্বাৰা কি সকলো প্ৰকাৰ মানৱীয় প্ৰেম সম্পৰ্কক আপোনাৰ সফল ৰূপায়ন প্ৰদান কৰি পাৰিব তে কিভৰি আপোনাক এই প্ৰয়োগটো কৰিত ভাৱে ভিডিঅ'ৰ শেষ পৰ্যন্ত দেখন্তু আজি প্ৰথমবাৰ আছিল তে অনুৰোধ চেনেল কয় থকা লাল কলৰ সব্সক্ৰাইব বটনু ক্লিক কৰি বেল আইকনু ক্লিক কৰি অল নোটিকেশ্যন উপৰি ক্লিক কৰি চানেলি ছাইব কৰোঁ যে আমাৰ যেতিয়াই আপোনালোকৰ ৰুচিৰ এইভি তন্ত্ৰমন্ত্ৰ ভিডিঅ' চানেলে পোষ্ট কৰিব সৰ্বপ্ৰথম নোটিকেচন আপোনালোকে পঞ্চিব আপোনাৰ দেখিকি কিছু জ্ঞান আহৰণ কৰি আৱশ্যক স্থেৰে নিজ জীৱনৰে প্ৰয়োগ কৰি অশেষ উপকৃত হৈপাৰিব ফ্ৰেণ্ডছ এবাৰ আচোন নজৰ পকেই তন্ত্ৰুক্ত মোহন বসীকৰণ ক্ৰিয়াটো আপোনাৰ কিভৰি সম্পাদন কৰিব যাফলৰে আপোনালোকৰ সমস্ত প্ৰেমময়ক আপোনাৰ সফল ৰূপায়ন প্ৰদান কৰিপাৰিব আপোনালোক এতিপুনি যে তন্ত্ৰুক্ত শক্তিশালী বৃক্ষৰ আৱশ্যক পাৰিব তা হওক অৰখ গছ এই অৰখ গছৰ ବିଭିନ୍ନ ପ୍ରକାର ପ୍ରଜାତି ଅଛନ୍ତି କୃଷ୍ଣ ଅରଖ ଗଛ ଅଛି ଆପଣଙ୍କର ଶ୍ୱେତ ଅରଖ ଗଛ ଅଛି ଆପଣଙ୍କର ଯେକୌଣସି ଅରଖ ଗଛର ସନ୍ଧାନ କରନ୍ତୁ ଆପଣଙ୍କର ଯେକୌଣସି ପ୍ରଜାତିର ଅରଖ ଗଛ ମଧ୍ୟ ଏହି କ୍ରିୟାରେ ସାମିଲ କରିପାରିବେ ତେବେ ଏହାକୁ ଆପଣମାନେ ଯେଉଁ ପ୍ରୟୋଗ କରିବେ ତାହା ଆପଣଙ୍କର ଶନିବାର ଦିନ ହୋଇଥିବା ଦରକାର ଶନିବାର ଦିନ ପୂର୍ବାହ୍ନ ସମୟରେ ଅର୍ଥାତ୍ ଦିନ ବାରଟା ପୂର୍ବରୁ ଆପଣ ଯେକୌଣସି ଗୋଟିଏ প্রজাতির অর্খ গছ মূল যাবে স্নান শৌচ হয়ে যাই উত্তরীয় কাঁধে পকাইকি গছা মারি কি যাই যেভাবে ভাবে আপনার ঠাকুর পাখু যাচ্ছেন সেইভাবে ভাবে যাই এবং যাওয়া সময় এক লটা জল নেই ধূপ নিবে অক্ষত অৰুৱা গোটেই গুৱা নেথিব আপোনাৰ সেই স্বত অৰ্খ গছ মূলৰে পহিকিৰি জল অৰ্পণ কৰি গুণ অৰুৱা চাউল অৰ্খ গছ মূলৰে বৃক্ষ দেৱত আপোনাৰ নমন কৰো আপোনাৰ কণ পাই পাখু আনসিক ভাৱেৰে কহবে আৰু আপোনাৰ যোন বসীকৰণ ক্ৰিয়াৰে তুমি সামিল কৰোঁ আপোনালোকৰ বসীকণ ক্ৰিয়া সফলতা লাভ কৰিব আপোনাৰ বৃক্ষ দেৱতা প্ৰাৰ্থনা কৰে মা কাী ধ্যান কৰে স্থিত সমস্ত অদৃশ্য দেৱদেৱী ধ্যান কৰি সমস্তৰ ଅନୁକମ୍ପା ଚାହିଁବେ ଆପଣଙ୍କର ଏହି କ୍ରିୟାରେ ସଫଳତା ଲାଭ କରିବା ପାଇଁ ଏବଂ ତାହା ମଧ୍ୟ ପ୍ରକାଶ କରିବେ ଯେ ଆପଣଙ୍କ ଭିତରେ କୌଣସି ମନ୍ଦ ଉଦ୍ଦେଶ୍ୟ ନାହିଁ ଆପଣ ସତ୍କାମନା ଉଦ୍ଦେଶ୍ୟରେ ସମ୍ପୃକ୍ତ ପୁରୁଷ ବା ନାରୀଙ୍କୁ ଆପଣ ଏହି ବସିକରଣ କ୍ରିୟାଟିରେ ସାମିଲ କରିବା ପାଇଁ ଯାଉଛନ୍ତି ଯାହାଦ୍ୱାରା କି ଆପଣଙ୍କର ମଙ୍ଗଳ ହେବ ଆପଣଙ୍କର ପାରିବାରିକ ମଙ୍ଗଳ ହେବ ଏବଂ ସେ ବ୍ୟକ୍ତିର ଆପଣ କୌଣସି କ୍ଷତି କରିବେ ନାହିଁ ଏହିଭଳି ଭାବରେ ଆପଣ ସେଇଠି ସ୍ପଷ୍ଟୋକ୍ତି କରିବେ ଏବଂ ନିଜ ଭିତରେ ମାନସିକ ଉଚ୍ଚାରଣ କରିବେ ସର୍ବଦେବାଦେବୀଙ୍କୁ ସାକ୍ଷୀ ରଖିକରି ଏବଂ ବୃକ୍ଷ ଦେବତାଙ୍କୁ ନମସ୍କାର ପୂର୍ବକ ସେହି ଅରଖ ଗଛର ସାତ ଗୋଟିଏ ପତ୍ରକୁ ଆପଣ ଛିଣ୍ଡେଇକିରି ଆଣିବେ ଏବଂ ତାପରେ ଆପଣ ଗୃହକୁ ଆସିବେ ଆପଣ ଏ କ୍ରିୟା କରିବାକୁ ଗଲାବେଳେ ବାଟରେ କାହା ସହ କଥାବାର୍ତ୍ତା କରିବେ ନାହିଁ କିମ୍ବା ଫେରିଲା ବେଳକୁ କାହା ସହ କଥାବାର୍ତ୍ତା କରିବେ ନାହିଁ ଖାଲି ପାଦରେ ଯାଇଥିବେ ଏହିଭଳି ଭାବରେ ସମ୍ପୂର୍ଣ୍ଣ ମୌନତା ଅବଲମ୍ବନ କରିକିରି ଆପଣମାନେ ସେଇଠୁ ସାତ ଗୋଟିଏ ଅରଖପତ୍ରକୁ ସଂଗ୍ରହ କରିକି ଘରକୁ ଆଣନ୍ତୁ ଆଣି ସାରିଲା ପରେ ପରବର୍ତ୍ତୀ କାମ ହେଉଛି ସେହି ଅରଖପତ୍ର ଆପଣ ଗୃହରେ ତାକୁ ଗଙ୍ଗା ଜଳରେ ଧୋଇ ନେବେ ଏବଂ ତାକୁ ଛାଇରେ ଶୁଖାଇଦେବେ ଶୁଖେଇଗଲା ପରେ ପ୍ରତ୍ୟେକ ଅରଖପତ୍ରର ମଧ୍ୟସ୍ଥଳରେ ଆପଣ ଲାଲ କୁଙ୍କୁମ ସହାୟତାରେ ଏବଂ ନିଜର ଅନାମିକା ଅଙ୍ଗୁଳି ସହାୟତାରେ ଅନାମିକା ଅଙ୍ଗୁଳି କହିଲେ ଆପଣଙ୍କର ଯେଉଁ ଅଙ୍ଗୁଳିରେ ମୁଦି ପିନ୍ଧାଯାଏ ଆପଣଙ୍କର କନିଷ୍ଠା ଅଙ୍ଗୁଳି ପାଖ ବା ଯାହାକୁ ରିଙ୍ଗ୍ ଫିଙ୍ଗର ମଧ୍ୟ କୁହାଯାଏ ଆପଣ ସେ ଅନାମିକା ଅଙ୍ଗୁଳି ସହାୟତାରେ ଏବଂ ଲାଲ କୁଙ୍କୁମ ସହାୟତାରେ ଅରଖପତ୍ର ଉପରେ ଆପଣ ପ୍ରଥମତଃ ତା'ର ମଧ୍ୟସ୍ଥଳରେ গোটিয়ে বর্গাকৃতি বিশিষ্ট ক্ষেত্র অঙ্কন করবে এবং বর্গাকৃতি বিশিষ্ট ক্ষেত্র যে চারি বাহু রইলা চারি কটর ধার রইলা। সে প্রত্যেক ধার ঠিক মধ্যস্থানের এবং উপরিভাগের আপনার সিং বলে লিখবে তাবেশ রা দীর্ঘিকার অনুসার সিম এইভাবে ভাবে আপনার তল উপর এবং বাঁপট ডাণ পট এইভাবে ভাবে চারি গোটি সিম লেখবে যা কি প্রত্যেক রেখার মধ্যস্থল এবং উপরিভাগ রও থাক এবং কোঠরী ভিতরে আপনার সম্পৃক্ত পুরুষ বা নারী ଯାହାକୁ ଏ ବସୀକରଣ କ୍ରିୟାରେ ସାମିଲ କରୁଛନ୍ତି ତାଙ୍କର ନାମଟିକୁ ଲେଖିବେ ଏହିଭଳି ଭାବରେ ସାତ ଗୋଟି ପତ୍ର ଉପରେ ଏଇଭଳି ସମାନ ଆକାରରେ ଯାହା ଆପଣ ଗୋଟିଏ ପତ୍ରରେ ଲେଖିଲେ ସେକୁ ସାତ ଗୋଟିଏ ପତ୍ର ଉପରେ ଆପଣଙ୍କର ଅନାମିକା ଅଙ୍ଗୁଳି ସହାୟତାରେ ଏବଂ ଲାଲ କୁଙ୍କୁମ ସହାୟତାରେ ଲେଖିବେ ଏହା ସମସ୍ତ ଲେଖିବା ଭିତରେ ଆପଣ ସମ୍ପୃକ୍ତ ପୁରୁଷ ବା ନାରୀକୁ ସେହିଭଳି ଭାବରେ ଏକାଗ୍ରତାର ସହ ଧ୍ୟାନ କରୁଥିବେ ଯେଭଳି କି ତାଙ୍କର ମୁଖ ଆପଣ ଦର୍ଶନ କରିପାରୁଛନ୍ତି ଏବଂ ତାଙ୍କ ସହ ଆପଣ ଗଭୀର ପ୍ରେମ ସମ୍ପର୍କରେ ସମ୍ପର୍କିତ ହେଉଛନ୍ତି ଏହିଭଳି ଭାବରେ ତାଙ୍କୁ ମାନସିକ ଭାବରେ କଳ୍ପନା କରିବେ କଳ୍ପନା କରିକିରି ଆପଣମାନେ ଏ କ୍ରିୟାଟିକୁ କରିବାର ପରିସମାପ୍ତି ପରେ ପରେ ଆପଣ ପୁନରାୟ ସେହି ବୃକ୍ଷ ଦେବତା ଯେଉଁଠୁ ଆପଣ ଏହାକୁ ଆଣିଥିଲେ ତାଙ୍କୁ ମନେ ମନେ ସେହି ଗୃହରେ ଥାଇକିରି ମାନସିକ ଚିନ୍ତା କରିବେ ମାତା କାଳୀଙ୍କୁ ମାନସିକ ଚିନ୍ତା କରିବେ ଏବଂ ସମସ୍ତ ଅଦୃଶ୍ୟ ଦେବାଦେବୀଙ୍କୁ ମାନସିକ ଚିନ୍ତା କରିବେ ଏବଂ ସେମାନଙ୍କର ଅନୁକମ୍ପା ଚାହିଁବେ ଆପଣଙ୍କର ଏହି କ୍ରିୟାର ସଫଳତା ପାଇଁ ଏହିଭଳି ଭାବରେ କ୍ରିୟାଟିକୁ ସମାପନ କରିକିରି ସେହି ସାତ ଗୋଟିଏ ପତ୍ରକୁ ଗୋଟିକ ଉପରେ ଗୋଟିଏ ରଖିକିରି ସାତ ଗୋଟିଏ ପତ୍ରକୁ ଥାକ ଭଳି କରିବେ ଏବଂ ତାକୁ ଗୋଲ୍ ଗୋଲ୍ ହିସାବରେ ଭାଙ୍ଗିକିରି ତା'ର ଚାରିପଟ ଲାଲ ସୂତାରେ ତାକୁ ଗୋଡ଼ାଇ ଦେବେ ଗୋଡ଼ାଇ ସାରିଲା ପରେ ଆପଣ ଏହାକୁ ନେଇକି ନିଜର ତକିଆ ତଳେ ରଖିଦେବେ ଯେଉଁ ତକିଆ ଉପରେ ଆପଣ ଶୟନ କରନ୍ତି ରାତ୍ରରେ ସେହି ବେଡ଼୍ର ତକିଆ ତଳେ ଏହାକୁ ରଖିଦେବେ ଏବଂ ଯେତେବେଳେ ରାତ୍ରିରେ ଆପଣ ଶୟନ କରିବା ପାଇଁ ଯିବେ ସେହିଦିନ ଏହି ଗୁଡ଼ା ହୋଇଥିବା ପତ୍ରଟିକୁ ଦୁଇ ହାତ ପାପୁଲରେ ଧରିବେ ସମ୍ପୃକ୍ତ ପୁରୁଷ ଓ ନାରୀଙ୍କୁ ଗଭୀର ନିବିଷ୍ଟ ଚିତ୍ରରେ ଚିନ୍ତା କରିବେ ସେ ଆପଣଙ୍କ ପାଖକୁ ଆସୁଛନ୍ତି ଏବଂ ଆପଣ ତାଙ୍କର ପ୍ରେମ ସମ୍ପର୍କରେ ସମ୍ପର୍କିତ ହେଉଛନ୍ତି ଏବଂ ତାଙ୍କୁ ଯାହା ଆପଣ ନିର୍ଦ୍ଦେଶ କରୁଛନ୍ତି ସେ ସୁନା ପିଲା ଭଳି ଆପଣଙ୍କ କଥା ମାନୁଛନ୍ତି ଏଭଳି କାଳ୍ପନିକ ପ୍ରେମମୟ ଚିତ୍ରକୁ ଆପଣ ମାନସ ପଟାରେ ଆଙ୍କି ଏବଂ ମାତା କାଳୀ ଅନ୍ୟ ଅଦୃଶ୍ୟ ଦେବାଦେବୀମାନଙ୍କୁ ସ୍ମରଣ କରିକିରି আপনার এইভাবে পাঁচ দশ মিনিট এই ক্রিয়াটি করবে এবং সেই গুড়া হয়ে অরখপত্র সমূহকে পুনরায় তকিয়া তলে রক্ষে শয়ন করবে এবং এই ক্রিয়া পরে আপনার সম্পূর্ণ শোযার অচি সকাল পর্যন্ত আপনার এই ক্রিয়াটিকে নিয়মিত ভাবেচালু দেখবে তার ভিতরে হি কিছু চমৎকার ঘটবে যে পুরুষ বা নারী আপনার সম্পর্কিত হওয়া চাহুমান মাত্র বারম্বার বিফল হচ্ছেন দেখবে তাঁক পাখে এক পজিটিভ তরঙ্গ যাই পঁচব এবং সে আপনার ଏଭଳି ଭାବରେ ପ୍ରେମାସକ୍ତ ହୋଇପଡ଼ିବେ ସେ ଆପଣଙ୍କୁ ଆସି ଦେଖା କରିବେ କିମ୍ବା ଯଦି ସେ ଆପଣଙ୍କୁ ପୂର୍ବରୁ ବ୍ଲକ୍ କରିଦେଇଥାନ୍ତି ନମ୍ବର କଲ୍ରେ ଆପଣଙ୍କୁ କଲ୍ କରିବେ ଅଥବା ମେସେଜିଂ କରିବେ ଏହିଭଳି ଭାବରେ ଆପଣଙ୍କ ସହ ସମ୍ପର୍କିତ ହେବା ପାଇଁ ତାଙ୍କ ତରଫରୁ ଚାହିଁବେ ଏବଂ ଆପଣଙ୍କୁ ସେଥିପାଇଁ ଆଉ ବିଶେଷ କୌଣସି ପାର୍ଟି ଖୋଲିବା ପାଇଁ ପଡ଼ିବନି ଯାହା କିଛି କରିବ ଏହି ବସିକଣ କ୍ରିୟାର ତନ୍ତୁକ୍ତ ଶକ୍ତି କରିବ ଏବଂ ସେ ବ୍ୟକ୍ତି ଆସି ଆପଣଙ୍କୁ ପ୍ରେମ ସମ୍ପର୍କରେ ସମ୍ପର୍କିତ ହେବା ପାଇଁ ନେହୁରା ହେବ ଏହି କ୍ରିୟାଟିକୁ ଆପଣମାନେ ସେହିଭଳି ଭାବରେ ନିବିଷ୍ଟ ଚିତ୍ତରେ କରନ୍ତୁ କୌଣସି ମନ୍ତ୍ରର ପ୍ରୟୋଗ ନାହିଁ କେବଳ ଗଭୀର ଏକାଗ୍ରତା ଏଥିପାଇଁ ଆବଶ୍ୟକ ହୁଏ ଏବଂ ଗଭୀର ନିଷ୍ଠା ମଧ୍ୟ ଆବଶ୍ୟକ ହୁଏ ଏହି ନିଷ୍ଠାରେ ଆପଣମାନେ ଏହାକୁ କରିପାରିଲେ ନିଶ୍ଚିତ ଗୋଟେ ଥରରେ ସଫଳ ହେବେ ଏବଂ ଯେତେବେଳେ ଆପଣମାନଙ୍କର ଏହି କ୍ରିୟାର ସଫଳତା ଘଟୁଛି ତାଙ୍କ ସହ ଆପଣ ସମ୍ପର୍କିତ ହେଉଛନ୍ତି ସେତେବେଳେ আপোনাৰ এই পত্ৰ যি তকীয়া তলে ৰখিছিলে তাকি আপোনাৰ পাখে থোৱা যে কোনো গোটেই প্ৰবাহিত নদী জলধাৰ হ' কি না জলধাৰ হ' সিত কৰিছে যদি নদী জল কি না জলধাৰ আপোনাৰ গৃহ পাখে ন থাকে তে যি গছৰো এই সাতগোটি পত্ৰ সংগ্ৰহ কৰিলে তাৰি মূলৰে পতি আছিল পাৰিব এইবুলিভাৱে আপোনাৰ ক্ৰিয়েটিভ কৰোঁ আৰু কি সফলত লাভ কৰোঁ মতে কমেণ্ট বক্সেৰে লেখন্তু মই আশা কৰে দৰ্শক বন্ধু ভিডিঅ'টো নিশ্চিতভাৱে আপোনালোকৰ বোধগম্য হৈ থাকিব পচন্দ আছে যদি ভাল লাগি থাকে তে ই লাইক কৰি সাংসাথী মহয়াৰ কৰোঁ যে এই সহজ তন্ত্ৰুক্ত প্ৰয়োগৰ সমস্লে লাভ উঠাই পাৰিব মুখেৰে যে হস ফুটিব আপোনালোক মা কাী আৰু অন্ান্য অদৃশ্য দেৱাদেৱী মানৰ গভীৰ কৃপা প্ৰা পাৰিব ভিডিঅ'ৰ ক্ষুদ্ৰ পৰিসৰ মাজত মতে এই আজি বিদায় দিয়ন্তু পুনি আপোনালোক দেখা পাওঁ এইভাৱে শিক্ষণীয় ভিডিঅ'ৰে পৰ্যন্ত দৰ্শক বন্ধু আপোনালোকে মংগলৰ কৃপাৰ ভালে থাকোঁ ৰবে ভাৱ সুখীন সৰ্বচন্তু নিৰাময়া সৰ্বভদ্ৰা আনি পচিচোন মা কষ্ট দু ভৱে ওম শাংগি ওং শা Pong Shanti. Namaskar.